ଆଜି ଆମେ ପଢିବା ଆକାଶରେ କଣ ଅଛି। ଆମେ ଯୋଉ ଚାରି ପାଖରେ ଆକାଶ ଦେଖୁଛୁ ଆମ ଚାରି ପାଖରେ ସେଇ ଆକାଶରେ ସବୁ କଣ କଣ ଅଛି। What are those in the sky? ଆସ ଦେଖିବା ବିଭିନ୍ନ ପ୍ରକାରର ବିଭିନ୍ନ ଦିନର ଆକାଶକୁ ଦେଖିବା ଆଉ ସେଠି କଣ କଣ ଅଛି ଜାଣିବା। ଇଏ ହଉଛି ଗୋଟେ ଖରା ଦିନର ଆକାଶ। ସନରାଇଜ ହଉଛି। ଏଠି ଆମେ କଣ ଦେଖୁଛୁ ଆକାଶରେ? ଆକାଶ ପୁରା ପରିଷ୍କାର, ଖାଲି ଦେଖୁଛୁ ସନ୍ ଆଉ ଖଣ୍ଡ ଖଣ୍ଡ ବାଦଲ। ଇଏ ହଉଛି ଗୋଟେ ଜହ୍ନ ରାତିର ଆକାଶ। ଏଠି କଣ ଦେଖୁଛୁ? ଜହ୍ନ ଦେଖୁଛୁ, ମୁନ୍, ଆଉ କଣ ଦେଖୁଛୁ? ବହୁତ ସାରା ଷ୍ଟାର୍ସ, ତାରା, ବହୁତ ସାରା ଷ୍ଟାର୍ସ। ଇଏ ହଉଛି ଗୋଟେ ମେଘ ଆକାଶ। ଏଠି କଣ ଦେଖୁଛୁ? ଘନ ବାଦଲ ଭରି ରହିଛି, ପୁରା ଆକାଶଟା ବାଦଲରେ ଛାଇ ହେଇକି ରହିଛି, କିଛି ଆଉ ଦେଖାଯାଉନି। ଇଏ ହଉଛି ଗୋଟେ ଅନ୍ଧାର ରାତିର ଆକାଶ। ଏଠି ଜହ୍ନ ନାହିଁ, ଖାଲି ଷ୍ଟାର୍ସ, ଖାଲି ତାରା ଗୁଡାକ ମିଞ୍ଜି ମିଞ୍ଜି ହଉଛନ୍ତି ଆକାଶରେ, ବହୁତ ସାରା ଷ୍ଟାର୍ସ। ତାହେଲେ ଆମେ ଆକାଶରେ କଣ କଣ ସବୁ ଦେଖିବାକୁ ପାଉ? ସନ୍, ମୁନ୍, ଆଉ କିଏ? ଷ୍ଟାର୍ସ। ଷ୍ଟାର୍ସ ଏତିକି ତ ଦେଖୁ, ଆଉ ବେଳେବେଳେ ମେଘ ଦେଖୁ, ବାଦଲ। ଆଚ୍ଛା, ଏମାନେ ସବୁ ଆକାଶରେ କେମିତି ଥାନ୍ତି? ଏମାନେ ସବୁ ଭାସି ବୁଲୁଥାନ୍ତି, ଭାସିଲା ଭଳିଆ ଦେଖାଯାନ୍ତି, ଆମକୁ ଝୁଲିଲା ଭଳିଆ ଦେଖାଯାନ୍ତି। ନା କିଏ ଧରି ରଖିଛି? ଏଇଟା ଧରି ରଖିନାହାନ୍ତି, ଏମାନେ ସବୁ ଝୁଲିଲା ଭଳିଆ ଦେଖାଯାନ୍ତି, ଯେମିତି ଖଣ୍ଡ ଖଣ୍ଡ ମେଘ ଭାସି ଭାସି ଯାଉଥାଏ। ଠିକ ସେମିତି ସୂର୍ଯ୍ୟ, ଚନ୍ଦ୍ର ଆଉ ତାରା ଏସବୁ ଭାସିଥାନ୍ତି, ଆକାଶରେ ଭାସି ଭାସି ଥାନ୍ତି। ଠିକ ଯେମିତି ସମୁଦ୍ରରେ ବଡ ବଡ ମାଛ ବି ଭାସୁଥାନ୍ତି, ଆଉ ଆକାଶରେ ବେଲୁନ ବି ଭାସୁଥାନ୍ତି। ଆକାଶକୁ ବେଲୁନ ଛାଡ଼ିଦେଲେ ବେଲୁନ ଭାସିଲେ। ଠିକ ସେମିତି ଏମାନେ ବି ସୂର୍ଯ୍ୟ, ଚନ୍ଦ୍ର, ତାରା ଭାସି ବୁଲୁଥାନ୍ତି। ତାହେଲେ ଆମେ କୋଉଠି ଅଛୁ? ଆମେ ତ ପୃଥିବୀରେ ବାସ କରୁଛୁ ନା, ମଣିଷ ମାନେ ସବୁ ପୃଥିବୀରେ ବାସ କରୁଛନ୍ତି। ତ ପୃଥିବୀର ଆକାର ଠିକ ଏଇ ଚନ୍ଦ୍ର ଭଳି ଗୋଲ। ସୂର୍ଯ୍ୟ ଓ ଚନ୍ଦ୍ର ଯେମିତି ଗୋଲ ଗୋଲ ଦେଖାଯାଉଛି ଆମକୁ, ଆମ ପୃଥିବୀର ଆକାର ମଧ୍ୟ ସେମିତି ଗୋଲ। ଇଏ ହେଲା ପୃଥିବୀ। ଏଇ ପୃଥିବୀ ଉପରେ ଆମେ ସବୁ ମଣିଷ ମାନେ ରହିଥାଉ। ତ ଇଏ ବି ସୂର୍ଯ୍ୟ ଆଉ ଚନ୍ଦ୍ର ଭଳିଆ ଆକାଶରେ ଭାସି ବୁଲୁଥାନ୍ତି। ପୃଥିବୀ ସୂର୍ଯ୍ୟ ଆଉ ଚନ୍ଦ୍ର ଭଳିଆ ଆକାଶରେ ଭାସିଥାଏ, ମାନେ ଝୁଲିକି ଥାଏ। ତାହେଲେ ଏଇ ଆକାଶରେ କିଛି ନାହିଁ, କିନ୍ତୁ ସେ ବହୁତ ଗୁଡାକ ପିଣ୍ଡ ତାକୁ ସବୁ ଭାସମାନ ଅବସ୍ଥାରେ ରଖିଛି। ତ ଆକାଶ ଛୋଟିଆ ନୁହେଁ, ଆମେ ଯୋଉ ଆକାଶ ଦେଖୁଛୁ ଛୋଟ, ଛୋଟିଆ ନୁହେଁ, ବହୁତ ବଡ। ସେଥିପାଇଁ କୁହାଯାଏ ମହାଆକାଶ। ଏଠି ଦେଖ, ଇଏ ହେଲା ମହାଆକାଶ। ଏଥିରେ ସୂର୍ଯ୍ୟ, ଚନ୍ଦ୍ର ଆଉ ପୃଥିବୀ, ଷ୍ଟାର୍ସ। ଦେଖ, ଏଇ ଷ୍ଟାର୍ସ ଗୁଡାକ ବହୁତ ଅନେକ। ସେମାନେ ସବୁ କୋଉଠି ଅଛନ୍ତି? ମାନେ ଏଇ ସବୁ ମହାଶୂନ୍ୟରେ ସବୁ ଭାସି ବୁଲୁଛନ୍ତି। ତ ଯେମିତି ଆକାଶରେ ବେଲୁନ ଯେମିତି ଭାସେ, ମହାଆକାଶରେ ଏଇ ସବୁ ଭାସୁଛନ୍ତି।
ତ ଏତିକି ଆମେ ଜାଣିଲେ ଯେ ଆମର ଜାଣିବାର ଥିଲା ଆକାଶରେ ସବୁ କ'ଣ କ'ଣ ଅଛନ୍ତି। ତ ଆମେ କ'ଣ ଜାଣିଲେ ଆକାଶରେ ସୂର୍ଯ୍ୟ, ଚନ୍ଦ୍ର ଆଉ ପୃଥିବୀ ଭାସମାନ ଅବସ୍ଥାରେ ଘୁରି ବୁଲୁଛନ୍ତି। ମାନେ ମେଘ ଖଣ୍ଡ ଭଳିଆ ସେମାନେ ସବୁ ମହାଶୂନ୍ୟରେ ଭାସୁଛନ୍ତି। ତ ଖାଲି ଏତିକି ନୁହେଁ, ଏ ସବୁ ଷ୍ଟାର ସବୁ ଦେଖାଯାଉଛି, ଇଏ ସବୁ ହଜାର ହଜାର ଷ୍ଟାର, ସେମାନେ ବି ସବୁ ଭାସି ବୁଲୁଛନ୍ତି। ତାହେଲେ ଆମେ ଆକାଶରେ କ'ଣ ଦେଖିଲେ? ହଜାର ହଜାର ଷ୍ଟାର, ଯୋଉ ସୂର୍ଯ୍ୟ ଭଳିଆ ହଜାର ହଜାର ଷ୍ଟାର, ମୁନ୍, ଆର୍ଥ। ଖାଲି ଆମେ ଦେଖୁଛୁ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ, ନାଇଁ ଏମିତି ହଜାର ହଜାର ଇଏ ମହାଆକାଶରେ ଭାସି ବୁଲୁଛନ୍ତି। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଆଉ କିଏ କିଏ ଅଛନ୍ତି, ଆଉ ଆମେ କାହାକୁ କାହାକୁ ସବୁ ଜାଣିଛୁ, ଆଉ କ'ଣ ଜାଣିଛୁ, ଆଉ ଟିକେ ଅଧିକା ଜାଣିବା। ତ ଠିକ ଅଛି, ଆମେ ଜାଣିଲେ ଅତିକ ବେଳେ ଜାଣିଲେ ଆମେ ଆକାଶରେ ସବୁ କ'ଣ କ'ଣ ଅଛି।